ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଚାଲନ୍ତୁ, ଏବେ ଆପଣମାନେ ଦେଖି ନିଅନ୍ତୁ ମୋର ଆଜିର ବ୍ଲଗ୍ କ'ଣ ଥିଲା, ମୁଁ ଆଜି ଦିନଯାକ କ'ଣ କରୁଥିଲି। ଇଏ ହେଉଛି ଆମ ପେଚ, ଯିଏକି ନିଦରୁ ଉଠିଛି, କୋଳରୁ ଜମା ଓହ୍ଲଉନି। ଆଉ ଇଏ ସବୁ ହେଉଛି ଭଣ୍ଡାର ଛୋଟ ଛୋଟ ପିସ୍, ଯାହାକୁ ମୁଁ ଗ୍ରେଟରରେ ସବୁ କରିଦେଇଛି ୟାକୁ ଗୋଟେ ନୂଆ ଡିସ୍ ବନାଇବା ପାଇଁ। ଡିସ୍ର ନାଁ ହେଉଛି ଚିଲି ଭଣ୍ଡା। ଆପଣମାନେ ନିଶ୍ଚିନ୍ତ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ ଭଣ୍ଡାର ଏମିତିକା। ଦେଖନ୍ତୁ, ମୁଁ ସବୁ ଛାଣି ଛୁଣାକି ରେଡ଼ି କରିକି ରଖିଛି। ଇଏ ଏତିକି ଜମା ଛଣା ହେଇଛି, ଆହୁରି ଅଛି ବହୁତ ଜାଗା ଛଣା ହେବାକୁ। ଆଉ ସ୍ୱାମୀଙ୍କର ଆଜି କ'ଣ ମନ ହେଇଛି କି ଜାଣି, ବସିକି ଆମକୁ ହେଲ୍ପ କରୁଛନ୍ତି, ମାନେ ଭଣ୍ଡାକୁ କୋରିବାରେ। ବହୁତ ଇରିଟେଟ୍ ଲାଗିଥାନ୍ତା, ଯାହାକୁ ସେ ହେଲ୍ପ କରିଦେବାରୁ ବହୁତ ଜଲ୍ଦି ଜଲ୍ଦି କାମଟା ସରିଯିବ, ସେଥିପାଇଁ ଟିକେ ଖୁସି ଲାଗୁଛି। ଆଉ ଏମାନେ ଦୁଇ ଜଣଙ୍କ ବସିକି ମିଶିକି କରୁଛନ୍ତି। ଆଉ ଏଠି ଛୁଆଙ୍କୁ ଖାଇବା ଟାଇମ୍ ହେଇଗଲାଣି, ସେ ଖାଉଛନ୍ତି, ବହୁତ ହଇରାଣ କରୁଛନ୍ତି ତ ସେଥିପାଇଁ ଇଆଡ଼େ ସିଆଡ଼େ ବୁଲେଇକି ତାଙ୍କୁ ଖାଇବାକୁ ପଡ଼ୁଛି। ଆଉ ଇଏ ମୋର ସ୍ୱାମୀ କ'ଣ କରୁଛନ୍ତି ନା, ବିନା ଚୁଲିରେ ଛାଣୁଛନ୍ତି ଶଙ୍ଖ ନଳି। ପୁରା ମ୍ୟାଜିକାଲ ହ୍ୟାଣ୍ଡ ତାଙ୍କର ସେଥିପାଇଁ। ଆଉ ଯେତେ ହେଲେ ସ୍ୱାମୀ କାହାର। ଇଏ ବସିକିନା ପିଆଜ କାଟୁଛି, ପୁରା କାନ୍ଦି ପକେଇଲାଣି ପିଆଜ ଯୋଗେ। ଇଏ ଦାନ୍ତ ଦେଖାଉଛନ୍ତି। ଏଠି ରସୁଣ ଅଦା କଟା ଚାଲିଛି, ଚିଲି ହେବ ତ। ଆଉ ଛୁଆମାନେ ଏପଟେ ଖେଳୁଛନ୍ତି। କାମରେ ଆମେ ପୁରା ଦିନ ଯାକ ବ୍ୟସ୍ତ। ଏଠି ଛଣା ହେଇକି ସବୁ ରଖିଲେଣି, ମୁଁ ରେଡ଼ି କରିଦେଇଛି ଏତେ ସାରା ଛାଣିକି। ଇଏ ଅବିକା ଆମର କରୁଛନ୍ତି ଚିଲି ପାଇଁ ପିଆଜକୁ ବନାଉଛନ୍ତି ଚାର ପକେଇକି। ଭିଆଇପି ପୁରା, ମାନେ ରୋଷେଇଆ ପୁରା ମିଷ୍ଟର ସେଫ୍, କହିହେବନି ଆଙ୍କ କଥା, ଅତୁଳନୀୟ ଆଙ୍କ ହାତର ଟେଷ୍ଟ। ଏବେ ଚିଲି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆକୁ ଖାଇଲେ ବହୁତ ଜ୍ୟାଦା ସ୍ମୁଥ୍ ଲାଗିବ, ମାନେ ଟେଷ୍ଟି ଫୁଡ଼୍ ପୁରା। ଖାଇଲେ ଯଦି ବନେଇକି ପାଟିରୁ ଛାଡ଼ିବନି, ସବୁ ଫାଷ୍ଟଫୁଡ଼୍ ଭୁଲିଯିବେ, ଆକୁ ଡେଲି ଡେଲି ଖାଇବେ, ନନଭେଜ୍କୁ ବି ଫିକା ପକେଇଦେବ, ଏମିତିଆ ଖାଇବା। ଟ୍ରଷ୍ଟ ମି। ଆମର ତା ଭିତରେ ମଝିରେ ହେଇଗଲା ଟିକେ ଝଗଡ଼ା। ଇଏ ଆମର ଜେଜେ ହେବେ ତ, ୟାଙ୍କ ପୁରା ଅବସ୍ଥା ଢିଲା ହେଇଗଲାଣି। ଇଏ ଗଳି ଗୁଡ଼ା ପଡ଼ୁଛନ୍ତି, ତଥାପି ବୁଲୁଛନ୍ତି ଏଣେ ତେଣେ। ସେଥିପାଇଁ ତାଙ୍କୁ ମୋ ଶ୍ୱଶୁର, ମାନେ ବାପା, ତାଙ୍କୁ ଗାଳି କରୁଛନ୍ତି କ'ଣ ପାଇଁ ପଡ଼ୁଛ ବୋଲି। ଛାଡ଼, ଆଉ ସେ ତାଙ୍କର ଅଲଗା ମ୍ୟାଟର୍, ଆମେ କ'ଣ ପାଇବା ସେଥିରୁ।